ଭୁବନେଶ୍ୱରର ଏକ ହୋଟେଲ୍ରେ କେନ୍ଦ୍ର ଗୃହମନ୍ତ୍ରୀ ଓ ଫାଇଭ୍ ଟି ସଚିବଙ୍କ ଆଲୋଚନା ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦେଇଥିବା ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି ଦଳ କହିଛି ମାନସିକ ସ୍ଥିତି ଠିକ୍ ନଥିବାରୁ ବାଛଳାମି କରୁଛନ୍ତି ଜୟନାରାୟଣ ମିଶ୍ର

ତେଣୁ ସେତେବେଳେ କ'ଣ ଘଟିଥିଲା ତାହା ତାଙ୍କ ପକ୍ଷେ ଜାଣିବା ସମ୍ଭବପର ନଥିଲା ତେଣୁ ଗଣମାଧ୍ୟମ ସାମ୍ନାରେ ପୁଣି ନିଜର ପାଗଳାମି ଦେଖାଇଛନ୍ତି ରାଜ୍ୟ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅଣଦେଖା କରନ୍ତୁ ନାହିଁ ବୋଲି କହିଛି ବିଜେଡି ଦିନରେ ଜୟନାରାୟଣ ମିଶ୍ର କହିଥିଲେ ଯେ ଅମିତ ଶାହା ରାଜ୍ୟରେ କାହିଁକି ଆଗୁଆ ନିର୍ବାଚନ କରିବେ ବୋଲି ପାଣ୍ଡିଆଙ୍କୁ ପ୍ରଶ୍ନ କରିଥିଲେ ଏହା ହେଲେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଅମିତ ଶାହା ଧମକ ଦେଇଥିବା ଜୟନାରାୟଣ କହିଥିଲେ